ଭାଇରସ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଶେଷ ହୋଇନାହିଁ। ଏହା ଲଗାତାର ଭାବେ ଲୋକଙ୍କୁ ପ୍ରଭାବିତ କରୁଛି। ଗତ କିଛି ମାସ ମଧ୍ୟରେ କୋଭିଡ-19 ର ନୂଆ ମାମଲା କମ ଆସିଥିଲା, କିନ୍ତୁ ବର୍ତ୍ତମାନ କରୋନାର ନୂଆ ଭାରିଆଣ୍ଟ ସାମ୍ନାକୁ ଆସିଛି, ଯାହା ଏକ୍ସପର୍ଟଙ୍କ ଚିନ୍ତା ବଢ଼ାଇ ଦେଇଛି। ନୂଆ ଭାରିଆଣ୍ଟ ସାମ୍ନାକୁ ଆସିବା ପରେ କୋଭିଡ-19 ମାମଲାରେ ବୃଦ୍ଧି ଘଟିଛି। ଏହା ବ୍ରିଟେନର ଅଧିକାଂଶ ଅଞ୍ଚଳର ଲୋକଙ୍କୁ ପ୍ରଭାବିତ କରୁଛି। ତେବେ ଏହି ନୂଆ ଭାରିଆଣ୍ଟ ହେଉଛି ପିରୋଲା। ପୂର୍ବରୁ ସାମ୍ନାକୁ ଆସିଥିବା ସମସ୍ତ ଭାରିଆଣ୍ଟ ତୁଳନାରେ ଏହି ନୂଆ ଭାରିଆଣ୍ଟ ସବୁଠାରୁ ଅଧିକ ବିପଦଜନକ ବୋଲି କୁହାଯାଉଛି, ଏବଂ ଏହା ଲୋକଙ୍କୁ ଶୀଘ୍ର ସଂକ୍ରମିତ କରୁଛି। ବ୍ରିଟେନ ବ୍ୟତୀତ ଡେନମାର୍କ, ସାଉଥ ଆଫ୍ରିକା, ଇସ୍ରାଏଲ ଏବଂ ସ୍ୱିଜରଲ୍ୟାଣ୍ଡ ଭଳି ଦେଶରେ ଏହି ପିରୋଲା ଭାରିଆଣ୍ଟ ମାମଲା ଦେଖିବାକୁ ମିଳୁଛି। ଏକ୍ସପର୍ଟଙ୍କ ଅନୁସାରେ କୋଭିଡ-19 ର ଅନ୍ୟ ଭାରିଆଣ୍ଟ ତୁଳନାରେ ପିରୋଲା ଭାରିଆଣ୍ଟ ଅଧିକ ବିପଦଜନକ, ଯାହା ଇମ୍ୟୁନୋ ସିଷ୍ଟମକୁ ମଧ୍ୟ ଖରାପ କରିପାରେ। ଏହି ଭାରିଆଣ୍ଟରେ 30 ରୁ ଅଧିକ ମ୍ୟୁଟେସନ୍ ହୋଇଛି, ଯେଉଁଥିପାଇଁ ବିଶେଷଜ୍ଞମାନଙ୍କୁ ଏହି ଭାରିଆଣ୍ଟକୁ ବୁଝିବାରେ ସମସ୍ୟା ଦେଖାଯାଉଛି। BA.2.86 ଅର୍ଥାତ୍ ପିରୋଲା ଭାରିଆଣ୍ଟର କମ୍ ମାମଲା ସାମ୍ନାକୁ ଆସିଛି, କିନ୍ତୁ ଏହା ବ୍ରିଟେନର ଅଧିକାଂଶ ଅଞ୍ଚଳରେ ଲୋକଙ୍କୁ ସଂକ୍ରମିତ କରୁଛି। ତେବେ କରୋନାର ଏହି ନୂଆ ଭାରିଆଣ୍ଟ କେଉଁ ବ୍ୟକ୍ତିଙ୍କ ପାଇଁ ଅଧିକ କ୍ଷତିକାରକ, ଆସନ୍ତୁ ଜାଣିବା। ପିରୋଲା ଭାରିଆଣ୍ଟ ବା BA.2.86 ଭାରିଆଣ୍ଟ ହେଉଛି କୋଭିଡ-19 ର ଓମିକ୍ରନ୍ ଭାରିଆଣ୍ଟର ସବ୍ ଭାରିଆଣ୍ଟ, ଯାହା XBB ଭାରିଆଣ୍ଟରୁ ପରିବର୍ତ୍ତନ ହୋଇ ସୃଷ୍ଟି ହୋଇଛି। ଯେଉଁ ଲୋକମାନେ ପୂର୍ବରୁ କରୋନା ଭାଇରସରେ ସଂକ୍ରମିତ ହୋଇଥିଲେ, ସେମାନଙ୍କୁ ଏହି ନୂଆ ଭାରିଆଣ୍ଟର ବିପଦ ରହିଛି। ଏହାର ଲକ୍ଷଣ କ'ଣ ରହିଛି, ଆସନ୍ତୁ ଜାଣିବା। କୋଭିଡ-19 ର ନୂଆ ଭାରିଆଣ୍ଟ ପିରୋଲା ଏକ୍ସପର୍ଟଙ୍କ ଚିନ୍ତାକୁ ବଢ଼ାଇଛି। ପିରୋଲା ଭାରିଆଣ୍ଟ ସଂସ୍ପର୍ଶରେ ଆସିଲେ ରୋଗୀମାନେ ଛିଙ୍କିଥାନ୍ତି, ଗଳାରେ ଯନ୍ତ୍ରଣା ହୋଇଥାଏ, ମୁଣ୍ଡ ବିନ୍ଧା, ନାକରୁ ପାଣି ବାହାରିବା ଏବଂ ସାମାନ୍ୟ ଥକା ଲାଗିବା ଭଳି ଲକ୍ଷଣ ଦେଖାଯାଇଥାଏ। ଏହା ବ୍ୟତୀତ ସଂକ୍ରମିତ ହୋଇଥିବା ବ୍ୟକ୍ତିଙ୍କ ପେଟ ସମ୍ବନ୍ଧୀୟ ସମସ୍ୟା, ତ୍ୱଚା ସହିତ ଜଡ଼ିତ ଅନେକ ସମସ୍ୟା ଏବଂ ଜ୍ୱର ହୋଇଥାଏ। ବୋଲ୍ଡ ମିଟର ରିପୋର୍ଟ ଅନୁସାରେ ସାରା ବିଶ୍ୱରେ ପାଖାପାଖି 69.6 କୋଟି ଲୋକ କରୋନାରେ ସଂକ୍ରମିତ ହୋଇଛନ୍ତି। ସେଥିମଧ୍ୟରୁ 66.8 କୋଟି ଲୋକ ମହାମାରୀକୁ ପରାସ୍ତ କରିବା ପରେ ସୁସ୍ଥ ହୋଇଛନ୍ତି। ଏଥିସହିତ ବର୍ତ୍ତମାନ ପର୍ଯ୍ୟନ୍ତ ସମଗ୍ର ବିଶ୍ୱରେ କୋଭିଡ-19 ଯୋଗୁଁ 69.2 ଲକ୍ଷ ଲୋକ ପ୍ରାଣ ହରାଇଛନ୍ତି ଏବଂ 21.8 ଲକ୍ଷ ଲୋକ ବର୍ତ୍ତମାନ ମଧ୍ୟ କରୋନା ବିରୋଧରେ ଲଢୁଛନ୍ତି। ତେବେ ଆପଣଙ୍କ ମଧ୍ୟରେ ଯଦି ଏପରି ଲକ୍ଷଣ ଦେଖାଯାଉଛି, ଆପଣ ସାବଧାନ ହୋଇ ରୁହନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି।